ଫ୍ରେଣ୍ଡସ୍ ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଆଉ ଗୁଡ଼୍ ଇଭିନିଂ। ଆଉ ଦିନ ତିନିକି ଜାଣିପାରିବନି ଅଛି ତ, ଏପଟୁ ସୁଦ୍ଧା ପ୍ୟାକିଂ ଫ୍ୟାକିଂ ସାଙ୍ଗମାନେ ଚାଲିଲାଣି ସବୁ ଶହେ ଶହେରେ, ଆଉ ମୋତେ ସବୁ ଛାଡ଼ି ଛୁଡ଼ି ଦେଇକି କାଲି ଆଜି କାଲି ପଳେଇବେ, ମାନେ କାଲି ସକାଳବେଳେ ପଳେଇବେ। ଆଉ ଏଇ ବୋଉର ବାବାଙ୍କର ସବୁ ପ୍ୟାକିଂ ଚାଲିଛି, ଆଉ ଲକିର ସବୁ ପ୍ୟାକିଂ ତ ଅଲରେଡ଼ି ସରିଯାଇଛି। ଆଉ ମୋତେ କାମ ଲଗେଇ ଦିବରୁ ମୁଁ ଆସିକି ସବୁ କେହି ତାଙ୍କ ପାଇଁ ଏଇସବୁ କାମ କରିଥିଲି, ଆଉ ପ୍ୟାକିଂ ଫ୍ୟାକିଂ ସବୁ କଲି। ଆଉ କ'ଣ କହୁଛୁ କହ, ଛାଡ଼ି ତ ପଳେଇବ, ଛାଡ଼ିକି ଯିବୁନି ତୁ ଖରାରେ। ଆଉ ବର୍ଷା ପାଗ ଦେଇଥିଲା, ମେଘ ପକଉଥିଲା, ବରଫ ଟିକେ ଟିକେ ପକଉଥିଲା, କୁଆ ବଥା ବର୍ଷା ହଉଥିଲା। ମୁଁ 80 କିଲୋ ମଣିଷଟା ଆସିକି 40 କିଲୋରେ ପହଞ୍ଚିଲିଣି, ଇଏ ଗୋଟେ 40 କିଲୋ ମଣିଷଟା 85 କିଲୋକୁ ପଳେଇଲାଣି। ଫୋନ ଆସିଲା, ଫାଳେ ନାହିଁ ଗୋଟେ। ଆଉ କ'ଣ କହୁଛ କୁହ, କିଏ ଫୋନ କରୁଛି ଗୁଡ଼ି? କାହିଁକି ୟୁଟ୍ୟୁବ୍ ମଝି ଭିଡ଼ିଓ କଲାବେଳେ କାହିଁକି ଫୋନ୍ କରୁଛ, ପୁଣି ଡିଷ୍ଟର୍ବ କଲେ। ହ୍ୟାଲୋ, ଟିକେ ରହ, ତୋ ଭାଇ ୟୁଟ୍ୟୁବ୍ ବ୍ଲଗ୍ କରିଛନ୍ତି। କିଏ ଗୁଡ଼ି ଫୋନ୍ କରିଛି? ସାଙ୍ଗମାନେ ଦେଖନ୍ତୁ, ଗୁଡ଼ି ଡିଷ୍ଟର୍ବ କରୁଛି ଫୋନ୍ କରିକି ୟୁଟ୍ୟୁବ୍ ଭିଡ଼ିଓ କଲାବେଳେ। ଟିକେ ରଖେ, ଆଉ କେତେ ଦିନ ପରେ ବାହାଘର। କ'ଣ ଗୁଡ଼ି କ'ଣ କହୁଥିଲା, କ'ଣ କହୁଥିଲା ଗୁଡ଼ି? ଗୁଡ଼ି କ'ଣ କହୁ, ପହିଲା ଡିଷ୍ଟର୍ବ କରିବି, କିନ୍ତୁ କରନା ଡିଷ୍ଟର୍ବ ହୋଇଛି। ସାଙ୍ଗମାନେ କ'ଣ କହୁଥିଲେ, ବୋଉ କହୁଥିଲୁ ତ ମୁଁ 80ରୁ 40, ଇଏ ହେଇଗଲାଣି 40ରୁ 85। ମମି ଲାଗୁଛି ମୁଁ 85 ହେଇଥିବି କି? ତମେ ଯୋଉ ଛୋଟ ହାତୀ ଛୁଆ ଭଳିଆ ହେଇଗଲାଣି, ତ ଋଷି ଆଉ ଘରେ ରହୁନି, ଦୁଷ୍ଟ ହଉଛି, ଖାଲି ବୁଲୁଛି ବାହାରେ। ସମସ୍ତେ ପଳେଇବେ, ଆଉ ବୁଢ଼ୀ ମା ର ମୋର ଏକୁଟିଆ ରହିବୁ। ଆଉ କ'ଣ କହୁଛ କୁହ, ଟିକେ ବିପଦ ସେଠି ଗଲେ କଙ୍କଡ଼ାକୁ ଚିଙ୍ଗୁଡ଼ି ମାଡ଼ କରିବେ, ଆଉ ଆମେ ଏଠି ସାଧାରେ ଚଳିବୁ। ଆଉ ଯେଉଁ କଙ୍କଡ଼ା କାହା ହାତରେ ଗୋଟେ ପଠେଇଦେବ, ଆମେ ଏଠି ଭୋଜି କରିଦେବୁ ଗୋଟେ ଦିନ କଙ୍କଡ଼ା ଭୋଜି। ଆଉ କ'ଣ କହୁଛ, ବଡ଼ ବଡ଼ ମୋଟା ମୋଟା ଗୋଡ଼ବାଲା କଙ୍କଡ଼ା, ଯେଉଁ କିଲୋ ଯେଉଁଟା 1800 ଗୋଟେ ଗୋଟେ କଙ୍କଡ଼ା, ଯେଉଁଟା 2 କିଲିଆ କଙ୍କଡ଼ା ଗୋଟାକୁ ପଠେଇଦେବ। ଆଉ ମାନେ ସେ ଗୋଟେ ବୋତଲ ପାଣି ଏକାଥରେ ପିଇଦେଲା, କ'ଣ ହଉ କୁଆ ପଳେଇଲ, କୁଆଡ଼େ ପଳେଇଲ? ଆଉ କ'ଣ କହୁଛୁ କହୁଛି, ହଁ ଆଉ ଗୋଟେ କଥା ଭୁଲେଇଥିଲି, ଯେଉଁ ସୋନାଲି ତାଙ୍କର ଝିଆରୀ ଶ୍ରଦ୍ଧା, ତାଙ୍କର ଥିଲା ବାର୍ଥଡ଼େ, ସେ ତ କହିଥିଲେ ସେଥିପାଇଁ ରାତିରେ ମୁଁ ସନ୍ଧ୍ୟାବେଳେ ସେଥିପାଇଁ ଭିଡ଼ିଓଟା ବନେଇଲି, ତାହେଲେ ସନ୍ଧ୍ୟାବେଳେ ତ ଭିଡ଼ିଓ ଶ୍ରଦ୍ଧା ସବୁବେଳେ ଦେଖୁଛନ୍ତି, ମୋତେ ଭଲ ଲାଗେ, ତାଙ୍କୁ କମେଣ୍ଟ ବି ସବୁବେଳେ ଦିଅନ୍ତି, ସିରିଏଲ୍ ଗୁଡ଼ା ସେ ଯେମିତି ହେଲେ ଦେଖିବେ, ବ୍ଲଗ୍ ସବୁ କମେଣ୍ଟ ଧୋଲ ଦିଅନ୍ତି। ସିରିଏଲ୍ କହୁଥିଲୁ ଆମେ ତ ଏତେ ଗେନୁ ପାଟରୁ ବାହାରି ପଡ଼ିଲା, ସରି। ତ ତାଙ୍କ ଝିଆରୀ ଶ୍ରଦ୍ଧା ସାଇ ସୋନାଲି ଆଉ ସସ୍ମିତା ସାହୁ, ସିଏ ତାଙ୍କର ମୁଁ ସବୁବେଳେ ମାନେ ଦେଖିବି କମେଣ୍ଟ ବକ୍ସ, ତାଙ୍କ କମେଣ୍ଟ ସବୁବେଳେ ସସ୍ମିତା ସାହୁ ମାନେ ସମସ୍ତଙ୍କ କମେଣ୍ଟ ଉପରେ, ମୁଁ ତାଙ୍କର ବହୁତ ବଡ଼ ଇଏ ଫ୍ୟାନ୍। ସାଇ ସୋନାଲି ସସ୍ମିତା ସବୁବେଳେ ଦେଖନ୍ତି, ଆଉ ସବୁ ମୋର ସବୁ ବ୍ଲଗ୍ରେ ତାଙ୍କର କମେଣ୍ଟ ଥିବ, ସବୁ ବ୍ଲଗ୍ରେ କମେଣ୍ଟ ଥିବ, ୟୁଟ୍ୟୁବ୍ ସର୍ଟସ୍ ସବୁଥିରେ ତାଙ୍କର କମେଣ୍ଟ ଥିବ, ସବୁବେଳେ କମେଣ୍ଟ ଥିବ। ତ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଶ୍ରଦ୍ଧାଙ୍କୁ, ଭଲ ଲାଗେ ତାଙ୍କୁ। ହେଇ କି ଗିଲି ଦେଖଉନି ତ ଶ୍ରଦ୍ଧାଙ୍କୁ ଅନେକ ଅନେକ ଆଉ ଶୁଭେଚ୍ଛା ଜନ୍ମଦିନର, ଏମିତି ଆଗକୁ ବଢ଼ି ଚାଲ, ତମ ଭଲରେ ରଖନ୍ତି, ସବୁ ଇଚ୍ଛା ତମର ପୂରଣ ହଉ। ହଁ, ଯେଉଁ କ'ଣ କହୁଥିଲେ, ସାଇ ସୋନାଲି ସସ୍ମିତା ମୋନାଲିସା ସବୁବେଳେ ଯେମିତି ହେଲେ ଦେଖିକି ସବୁବେଳେ ଦିଅନ୍ତି କମେଣ୍ଟ, ଭଲ ଲାଗେ। ଆଉ ଏମିତି ଭଲ ପାଇ ଆପଣମାନଙ୍କର ଥାଉ, ଆଉ କ'ଣ କହିବି,
ଆଉ ଗୋଟେ କଥା ହେଲା ଆଉ ତ ଆଗକୁ ଅଛି ଋଷି ବାବାଙ୍କର ଜନ୍ମଦିନ, ପ୍ରିନ୍ସ ବାବାଙ୍କର ଜନ୍ମଦିନ, ଖୁସି ମାଆର ଜନ୍ମଦିନ, ତ ସମସ୍ତଙ୍କୁ ଇନଭାଇଟ୍ ରହିଲେ ସମସ୍ତେ ଆସିବେ। ଏ ଶୁଣି କାଇଁ ଦୁଷ୍ଟ ହେଉଛ ବାବା, ପାଣି ପିଇ ଦିଅ। ତାମାନେ ଭାଉଜ ଫୋନ୍ କରି ପଚାରୁଥିଲେ, ଯେଉଁ କହିଲେ କେତେ ଜଣ ପଚାରୁଛନ୍ତି ରାମଚଣ୍ଡୀ ମାଙ୍ଗ ଯେଉଁ ବାଟ, ତ ଆପଣ ଖୋର୍ଦ୍ଧାରୁ ଡାଇରେକ୍ଟ ଭୁବନେଶ୍ୱର ଜଣେ ରହୁଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧା ଆସିକି ଡାଇରେକ୍ଟ ଯାଇପାରିବେ, ନହେଲେ ଖୋର୍ଦ୍ଧାରୁ ବେଗୁନିଆ, ବେଗୁନିଆରୁ ଆମର ବେଗୁନିଆରୁ ଡାଇରେକ୍ଟ ଅଛି ଗୋଟେ ଗଡ଼ ମାଣନ୍ତୀ ଗୋଟେ ଜାଗା ଅଛି, ତ ସେଇ ପାଖରେ ମାଙ୍ଗ ମନ୍ଦିର, ତ ଗଡ଼ ମାଣନ୍ତୀ ଯାଇପାରିବେ ଡାଇରେକ୍ଟ, ବେଗୁନିଆରୁ ପାଖ ହେବ, ଖୋର୍ଦ୍ଧାରେ ବି ଯାଇପାରିବେ। ଆଉ ଏପଟେ ବେଗୁନିଆରେ କିନ୍ତୁ ଗଲା ପଚାରି ପଚାରି ବି ପଳେଇବେ, ବହୁତ ସୁବିଧା। କହିବେ ଗଡ଼ ମାଣନ୍ତ୍ରୀ, ସେ ଜାଗା ନାଁ ହେଲା ଗଡ଼ ମାଣନ୍ତ୍ରୀ, ସେ ସେଠି ଅଛି, ମାଆଙ୍କ ମନ୍ଦିର ଅଛି। ଆଉ ତ ରହିଲା ରିକ୍ୱେଷ୍ଟ, ଆପଣ ସବୁ ଆସିବେ, ଆଉ ରହିଲା ଆଙ୍କର ସବୁ ଜନ୍ମଦିନକୁ ସମସ୍ତେ ଆସିବେ। ତ ସସ୍ମିତା ଆଉ ସାଇ ସୁନା କହିଲେ ସଦାଙ୍କ ପାଇଁ ଖାସ୍ କରି ବି ରାତିରେ ସନ୍ଧ୍ୟାବେଳେ ଭିଡ଼ିଓଟା ବନେଇଲି, ତ ଆଉ ଥରେ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ତ ଦେଖନ୍ତୁ ସାଙ୍ଗମାନେ, ସେ ପୁଅ କୁ ପାଣି ଦେବ, ସେ ପୁଅ ପାଣି ନିଜେ ପିଇ ସାରିଲାଣି। ଓ କହିବ, ହଉ ଟାଟା ଟାଟା ଟାଟା।